ଆଜି ରଜ ସଂକ୍ରାନ୍ତି। ତିନି ଦିନ ଧରି ପାଳନ ହେଉଥିବା ରଜ ପର୍ବର ଦ୍ୱିତୀୟ ଦିନ। ଘରେ ଘରେ ପିଠାପଣାର ମହକ। ଝିଅମାନେ ଦୋଳି ଖେଳି ପିଠାପଣା ଖାଇ ପାନ ଖାଇ ମଉଜ କରୁଛନ୍ତି। ବନ୍ଧୁ ପରିଜନଙ୍କ ସହିତ ଘରେ ଘରେ ପିଠାପଣା ଖାଇବା ସହିତ ଦୋଳି ଲୁଡୁ ଏବଂ ତାସ୍ ଖେଳି ପରିବାର ସହିତ ରଜ ପାଳୁଛନ୍ତି ରାଜ୍ୟବାସୀ। ଗାଁ ଆମ୍ବ ତୋଟାରେ ଝୁଲୁଛି ଦୋଳି, ବାଡ଼ି ବଗିଚାରୁ ଛୁଟୁଛି ରଙ୍ଗଣୀ ଏବଂ ହରଗୌରୀର ସୁବାସ। ସବୁଠି ଉତ୍ସବର ମାହୋଲ। ରଜ ଅବସରରେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀମାନଙ୍କରେ ବେଶ୍ ଭିଡ଼ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳୁଛି। Mm-hmm.